ସର୍ବଭାରତୀୟ ନିଟ୍ 2020 ଯେଉଁ ଏଗ୍ଜାମ୍ ଥିଲା ସେ ଏଗ୍ଜାମ୍ର ରେଜଲ୍ଟ 16 ତାରିଖରେ ପ୍ରକାଶ ପାଇଛି। ପ୍ରକାଶ ଯେତେବେଳେ ପ୍ରକାଶ ସେତେବେଳେ ପାଇଛି, ଯେତେବେଳେ ଧର୍ମଶାଳା ଅଞ୍ଚଳର ଅଣ୍ଟିଆ ଗ୍ରାମ ପଞ୍ଚାୟତର ସବ୍ୟସାଚୀ ମହାପାତ୍ର, ଯିଏକି 613 ନମ୍ବର ରଖି, ଭଲ ନମ୍ବର ରଖି ସେ ବର୍ତ୍ତମାନ କ୍ୱାଲିଫାଇ କରିଛନ୍ତି ଏବଂ ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ ରହୁଛି 14,458, ଯାହାକି ଗୋଟେ ଭଲ ରାଙ୍କ ଅଛି ଏବଂ ଭଲ ନମ୍ବର ବି ରଖିଛନ୍ତି। ଓଡ଼ିଶାର ଗୋଟେ ଭଲ ପୋଜିସନ୍ ବି ରଖିଛନ୍ତି। ମେଡ଼ିକାଲ ସିଏ ଆଗାମୀ ଦିନରେ ମେଡ଼ିକାଲ ସିଏ ପଢ଼ିବେ, କେଉଁଠି ପଢ଼ିବେ ସେ ବିଷୟରେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ, କିନ୍ତୁ ବର୍ତ୍ତମାନ ଅଛନ୍ତି ମୋ ସାଙ୍ଗରେ ଅଛନ୍ତି ସବ୍ୟସାଚୀ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଏ ଯେଉଁ ପରୀକ୍ଷାଟି ଦେଇଥିଲେ ସେ କେମିତି ଦେଇଥିଲେ, କେତେ ସମୟ ପରିଶ୍ରମ କରିଥିଲେ, କ'ଣ କରିଥିଲେ, ଆମେ ସିଧାସଳଖ ତାଙ୍କ କତିକି ଯିବା। ସବ୍ୟସାଚୀ ଆପଣଙ୍କୁ ଅର୍ଗସ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେ କି ଆପଣଙ୍କୁ ଅଭିନନ୍ଦନ, ଆପଣ ରାଙ୍କ ବି ରଖିଛନ୍ତି। ଆପଣ ବର୍ତ୍ତମାନ ରେଜଲ୍ଟ ପାଇଲା ପରେ କେତେ ଖୁସି ଅଛନ୍ତି? ସର୍ବପ୍ରଥମ ଆପଣଙ୍କୁ ଧନ୍ୟବାଦ ଜଣାଉଛି ମୋ ପାଖକୁ ଆସିଥିବାରୁ, ଏତେ ସଫଳତା ପାଇଥିବାରୁ। ମୁଁ 2016 10th କ୍ଲାସ୍ ପାସ୍ ଆଉଟ୍ କରିକି 89.5% ମାର୍କ ରଖିକି +2 ସାଇନ୍ସ ଜୁପିଟର ଆଡ଼ମିସନ୍ କରିଥିଲି। ସେଠି ମଧ୍ୟ ଶିକ୍ଷକମାନଙ୍କର ବହୁତ ସଫଳତା ସହଯୋଗ ଦ୍ୱାରା ମୁଁ ମଧ୍ୟ +2 88% ମାର୍କ ରଖି ସଫଳତା ହାସଲ କରିସାରିବା ପରେ ମୁଁ ମେଡ଼ିକାଲରେ ପାଠ ପଢ଼ିବି ବୋଲି ଆଶା ମାନେ ଇଚ୍ଛା କରିଥିଲି। ସେଥିପାଇଁ ମୁଁ ଆକାଶ ଇନଷ୍ଟିଚ୍ୟୁଟରେ ଜଏନ୍ କରିଥିଲି। ସେଠି 2 ବର୍ଷ କାଳ କୋଚିଂ ନେବା ପରେ ମୁଁ 2020 ସେପ୍ଟେମ୍ବର 2 ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବହୁତ ଅନିଶ୍ଚିତତାରେ ନିଟ୍ ପରୀକ୍ଷା ଏ ବର୍ଷ ଅନୁଷ୍ଠିତ ହୋଇଥିଲା। କୋଭିଡ଼୍ର ବହୁତ କୋଭିଡ଼୍ ଗାଇଡ଼ଲାଇନ୍ SOP ଦ୍ୱାରା ଆମେ ବହୁତ କଷ୍ଟରେ ପରୀକ୍ଷା ଦେଇଥିଲୁ, ତଥାପି ସେଥିରୁ ମଧ୍ୟ କିଛି ଆମକୁ ବାଧା ସୃଷ୍ଟି କରିନଥିଲା। ଯାହାଦ୍ୱାରା ମୁଁ 613 ମାର୍କ ରଖିକି 14,458 ରାଙ୍କ ଅଲ୍ ଇଣ୍ଡିଆ ରଖିଛି। ଏହା ଆମର ତ ସେଦିନ 4ଟାରେ ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ହଠାତ୍ ସର୍ଭର ଜାମ୍ ହୋଇଥିବାରୁ ରେଜଲ୍ଟ ବାହାରି ପାରିନଥିଲା। ହଠାତ୍ ମୋ ଦିଦି 7:30 ସୁଦ୍ଧା ଆସିକି କହିଲେ ତ ରାଙ୍କ ଯେତିକି କରିଥିଲୁ ସେତିକି ମାର୍କ ଆସି। ଏହା ଶୁଣି ମୁଁ ହଠାତ୍ ବହୁତ ଖୁସି ହୋଇଯାଇଥିଲି ଏବଂ ପରିବାର ସଦସ୍ୟ ବହୁତ ଖୁସି ଥିଲେ। ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବ ଦାଦା ଖୁଡ଼ି ପିସା ପିସିମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ଦ୍ୱାରା ଜଣାଇଥିଲି ଏବଂ ବହୁତ ଖୁସି ଥିଲା, ଖୁସିର ଆନନ୍ଦ ଲହରି ଫୁଟି ଯାଇଥିଲା। ନା ନା, ଏଇଠି ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ଯେତେବେଳେ ପ୍ରିପେୟାର କରୁଥିଲେ ନିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲେ, ଏଇଟା କେତେ ଘଣ୍ଟା ଧରି ଆପଣ ପ୍ରିପେୟାର କରୁଥିଲେ? ଆମର ଆକାଶ ଇନଷ୍ଟିଚ୍ୟୁଟରେ କ୍ଲାସ୍ ଆରମ୍ଭ ହୁଏ 8:30, ଆମେ 6ଟାରେ ଉଠି ନିତ୍ୟକର୍ମ ସାରି 2-3 କିଲୋମିଟର ଟେମ୍ପୁ ଯୋଗେ ଆମେ ଯାଇ ଆକାଶ ଇନଷ୍ଟିଚ୍ୟୁଟରେ ପହଞ୍ଚୁ। ସେଠି ଆମ କ୍ଲାସ୍ ସରେ ପ୍ରାୟ 2:30 କ୍ଲାସ୍ ସରେ, ସେଠୁ ପୁଣି ଆସିକି ହଷ୍ଟେଲରେ ସାଙ୍ଗେ ସାଙ୍ଗେ ଖାଇପିଇ ସାଙ୍ଗେ ସାଙ୍ଗେ ପୁଣି 3-4ରୁ ପୁଣି ଆକାଶ ଇନଷ୍ଟିଚ୍ୟୁଟ୍ ଫେରିଯାଉ ରାତିରେ ଷ୍ଟଡି କରିବା ପାଇଁ। ସେଠି ପୁଣି 2 ଘଣ୍ଟା ପଢ଼ି ସାରିଲା ପରେ 6ଟାରୁ ଆସିଯାଉ ହଷ୍ଟେଲକୁ। ସେଠୁ 7 ଘଣ୍ଟା ନିଜ ଉଦ୍ୟମ ଫଳରେ ହଷ୍ଟେଲରେ ରହି ମୁଁ ପାଠ ପଢ଼ୁଥିଲି। ଏମିତି ଦୈନନ୍ଦିନ ଏହିଭଳି ଭାବରେ ପାଠ ପଢ଼ିବା ଯିବା ଆସିବା ଥିଲା ମୋର। ନା, ଏଇ ଯେଉଁ ରେଜଲ୍ଟ ଆସିଲା ପରେ ଆପଣ ଶ୍ରେୟ କାହାକୁ ଦେବେ? ଆପଣଙ୍କୁ ବେଶୀ ପ୍ରୋତ୍ସାହନ ସବୁ କିଏ ସବୁ କରିଛନ୍ତି? ସବୁ ପ୍ରୋତ୍ସାହନ ପଛରେ ମୋ ଅଛନ୍ତି ମୋର ଗୁରୁଜନ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟତ୍ରୀ ଏବଂ ମୋର ସର୍ବପରିବାର ବର୍ଗ। ନା ନା, ଆଉ ଯେତେବେଳେ ବର୍ତ୍ତମାନ ଆସିଯାଇଛି ରେଜଲ୍ଟ ଆସିଯାଇଛି, ରେଜଲ୍ଟ ଆସିଗଲା ପରେ ଆପଣ ବର୍ତ୍ତମାନ କେଉଁଠି ଆଡ଼ମିସନ୍ କରିବେ? ଆପଣଙ୍କ ଫ୍ୟୁଚର୍ ପ୍ଲାନିଂ ଆପଣଙ୍କର କ'ଣ ରହିବ? ଫ୍ୟୁଚର୍ ପ୍ଲାନିଂ ଓଡ଼ିଶା ଷ୍ଟେଟ୍ର କାଉନସିଲିଂ ପରେ ଜଣାପଡ଼ିବ କେଉଁ କଲେଜରେ ମୋର ଆଡ଼ମିସନ୍ ହେବ। ତାପରେ ସେଠି 5 ବର୍ଷ ପରେ କେଉଁ ସବଜେକ୍ଟର ଡିମାଣ୍ଡ ଥିବ, ଲୋକ କେଉଁଥିରେ ମାନେ ବେଶୀ ଆକ୍ରାନ୍ତ ହେଉଥିବେ ସେଇ ଟପିକ୍ ଉପରେ ଇଚ୍ଛା ଅଛି ପଢ଼ିବା ପାଇଁ। ବେଷ୍ଟ କରି ନ୍ୟୁରୋଲୋଜି ଅର୍ କାର୍ଡ଼ିଓଲୋଜିରେ PG କରିବା ପାଇଁ ଇଚ୍ଛା ଅଛି। ନା ନା, ଏଇ ଯେଉଁ ଆପଣ ପାଠ ପଢ଼ିବା ସମୟରେ ଆପଣଙ୍କର ବାପା ମାଆ ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ଆପଣଙ୍କୁ କେତେ ସାହାଯ୍ୟ ସହଯୋଗ କେତେ କରିଛନ୍ତି? ସାହାଯ୍ୟ ତ ବହୁତ କିଛି ଅଛି, ଏହା କହିହେବ ନାହିଁ, ଅତୁଳନୀୟ। ତଥାପି ନିଜର ଉଦ୍ୟମ ଏବଂ ପରିବାର ତାଙ୍କର ଯେଉଁ ପଛରେ ଯେଉଁ ଥିବା ତାଙ୍କର ଆଗ୍ରହ, ପିଲାଟା ପଢ଼ୁ କେମିତି ଭଲ ମାର୍କ ରଖିବ, ଭଲ ଚାକିରିଟେ କରିବ, ଲୋକମାନଙ୍କ ଗାଁ ଗହଳିରେ କେମିତି ସାହାଯ୍ୟ କରିବ, ଲୋକମାନଙ୍କର ମଧ୍ୟ ଗାଁ ଗହଳିର ଇଚ୍ଛା ଥିଲା ଯେ ଏରିଆରେ କିଏ ଡକ୍ଟର ନାହାନ୍ତି, ପିଲାଟା ପଢ଼ୁ, ସେମାନେ ସବୁ ଆଗ୍ରହ ଏବଂ ଭଲ ପାଇବା ତାଙ୍କ ଆଶୀର୍ବାଦ ଯୋଗୁଁ ଏହା ଯେ ସ୍ତରରେ ପରୀକ୍ଷାଟାକୁ ସଫଳତା ସହିତ ପାଇପାରିଛି। ବର୍ତ୍ତମାନ ସମୟରେ ଯେତେବେଳେ ଆପଣଙ୍କ ଏରିଆରେ ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଏରିଆରେ ବର୍ତ୍ତମାନ କେହି ଡକ୍ଟର ନଥିଲେ, ଆପଣ ଯେତେବେଳେ କ୍ୱାଲିଫାଇ କରିଯାଇଛନ୍ତି ଡକ୍ଟର ହେବେ, ଆଉ ଏଇ ସାଧାରଣତଃ ଧର୍ମଶାଳା ଅଞ୍ଚଳର ଅଧିବାସୀ ଆପଣଙ୍କ ଅଞ୍ଚଳର ଅଧିବାସୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଏହି ସନ୍ଦେଶ ଦେବି ଯେ ହାର୍ଡ଼ୱାର୍କର ସ୍ଥାନ ଯେକୌଣସି ସ୍ଥାନରେ ବି ଅଛି, ତା'ର ମୂଲ୍ୟ କେବେ ହେଲେ ମୂଲ୍ୟହୀନ ହୋଇନାହିଁ। ତେଣୁ କଠିନ ପରିଶ୍ରମ କରନ୍ତୁ ଏବଂ ସେ ଠିକ୍ ଲାଇନ୍ରେ ଯିବା ଆସିବା କରନ୍ତୁ। ଯଦି ନ ଜାଣିପାରୁଛନ୍ତି ତେବେ ଅନ୍ୟ ଗୁରୁଜନମାନଙ୍କୁ ପଚାରନ୍ତୁ କେଉଁ ଲାଇନ୍ରେ ଗଲେ କେଉଁ ସେବା ଲୋକମାନଙ୍କ ସେବା କିଭଳି କରିହେବ। ଏହି ସନ୍ଦେଶ ଦେବା ପାଇଁ ମୁଁ ଧର୍ମଶାଳାବାସୀମାନଙ୍କୁ, ଅଣ୍ଟିଆ ଗ୍ରାମ ପଞ୍ଚାୟତର ବାସୀମାନଙ୍କୁ ମୁଁ ମାନେ ପ୍ରାର୍ଥନା କରୁଛି। ଯାହା ବର୍ତ୍ତମାନ ଥିଲେ ଆମ ଗ୍ରହଣରେ ଥିଲେ ସବ୍ୟସାଚୀ ମହାପାତ୍ର ଥିଲେ, ଯିଏକି 613 ନମ୍ବର ରଖିକି ଅଲ୍ ଇଣ୍ଡିଆରେ 14,458 ରାଙ୍କରେ ଅଛନ୍ତି। ଯାହା ସେ କହୁଥିଲେ ଆଗାମୀ ଦିନରେ ସେ ଗୋଟେ ଡକ୍ଟର ହେବେ, ଯେହେତୁ ତାଙ୍କ ଅଞ୍ଚଳରେ କେହି ଡକ୍ଟର ନାହାନ୍ତି, ସେ ଡକ୍ଟରଟି ହେଇ ଏଇ ଅଞ୍ଚଳର ଲୋକମାନଙ୍କର ସେବା କରିବେ ବୋଲି ଯାହା ଆମକୁ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଧର୍ମଶାଳାରୁ ଆନନ୍ଦ ମରଣା, ଅର୍ଗସ ନ୍ୟୁଜ୍।